କରୋନା କଷ୍ଟଠୁ ବଳିଯାଉଛି ଭୋକର କଷ୍ଟ। ମଣିଷ କରିବ ବା କ'ଣ, ଉପାୟ ଶୂନ୍ୟ, ଚାରିଆଡ଼େ କଟକଣା, ରୋଜଗାର ନାହିଁ, ଖାଇବେ କ'ଣ, ବଞ୍ଚିବେ କେମିତି, ବ୍ୟତୀତ କରେ ଏହି ସମୟରେ ଏହି ଅସହାୟ ଭିକାରୀଙ୍କ ଅବସ୍ଥା। ମହାମାରୀ ଜୀବନକୁ ଯେପରି ଦୁର୍ବିସହ କରିଦେଇଛି, ଭବାନୀପାଟଣା ସହରର ଏହି ଭିକାରୀଙ୍କ ଦୁଃଖ କହିଲେ ନ ସରେ। ଲକଡାଉନ ଯୋଗୁଁ ସବୁ ଧର୍ମପୀଠ ମନ୍ଦିର ବନ୍ଦ ରହିଛି, ଭକ୍ତଙ୍କୁ ଦର୍ଶନ ପାଇଁ ମନା କରାଯାଇଥିବା ବେଳେ ମୁଖ୍ୟ ଫାଟକ ବନ୍ଦ କରାଯାଇଛି। ମାତ୍ର ଗେଟ୍ ସମ୍ମୁଖରେ ଏବେ ବି ସକାଳ ସନ୍ଧ୍ୟାରେ କିଛି ଅସହାୟ ଭିକାରୀ ବସୁଥିବା ଦେଖିବାକୁ ମିଳେ। କାଳେ କେହି ମାଆଙ୍କ ଦର୍ଶନ ପାଇଁ ଆସିବେ ଆଉ ସେମାନଙ୍କୁ କିଛି ସାହାଯ୍ୟ ଦେଇଯିବ, ଏହି ଆଶା ବାନ୍ଧି ଚାତକ ପରି ଅନେଇ ବସିଛନ୍ତି ଅନେକ ଲୋକଙ୍କୁ। ଇଏ ହେଉଛନ୍ତି ଭବାନୀପାଟଣା ସହର ବଡ଼ପଡ଼ାର କକେୟା ଦୁର୍ଗା, ଯାହାଙ୍କର ଦୁନିଆରେ କେହି ନାହାନ୍ତି, ବୟସ 60ରୁ ଅଧିକ ହେବ। ଶରୀରର ଚାରିଆଡ଼େ ଏଭଳି ହୋଇଛି, ମହାମାରୀ ପେଟର ଆହାରକୁ ଛଡ଼ାଇ ନେଇଛି। ପୁଣି ସରକାରଙ୍କ ନିକଟରେ ଘର ପାଇଁ କେତେଥର ଯେ ଦାବି ଜଣାଇଲେଣି, କେହି କର୍ଣ୍ଣପାତ କରୁନାହାନ୍ତି। କେ ମୋର ମା ନାଇ, ବାପା ନାଇ, ଭାଇ ନାଇ, ବୋନ ନାଇ, କିଏ ନାଇ, ନା ମୋର ଘରକେ ଆଇବ ବୋଲେ ଭଟା କୁରିଆ ଦେଖବ, ଜାଣିଲ ଏତେ ଗୁଲଗୁଲା ଲୋକ ଅଛୁ। ଥରେ ଲେଖିକରି ଦେଲି, କାହିଁରେ ଆସିଲା, ନାଇଁ ଆସିନା, କାହିଁ କଲେକ୍ଟର ଅଫିସ ପୁଣି ଯାଇଥିଲୁ, ହଁ ଘର ଲାଗି, ଆର୍ କିଏ ଅଛେ ଯେ ବନାଇ ଦେବା, ତମେ ଆମର ମା ବାପା ନାଇ ଦେବା, ତମେ ଦେଖିଲେ ଆମର ମୋର ଘରକେ ଜାଣିବ ନାଇଁ। କାକେଙ୍କ ଭଳି ଇଏ ହେଉଛନ୍ତି ଜନମତି ସନି। ଦୀର୍ଘ ବର୍ଷ ହେଲା ଭିକ୍ଷାବୃତ୍ତି କରୁଛନ୍ତି, ତିନି କୁଟୁମ୍ବ ପାଇଁ ଦୁଇଓଳି ଖାଇବାକୁ ମିଳୁନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ମନ୍ଦିର ଖୋଲାଯାଇଥିବା ବେଳେ ଯାହା ଯେମିତି ଚଳିଯାଉଥିଲା, ଆଉ ଏବେ କଷ୍ଟକୁ ବଢ଼ାଇ ଦେଇଛି କରୋନା। ମୁଇଁ ଛୁଆବେଳୁ ବସି କରି ବାପା ଖାଲକେ ଯାଉଛେ ନା, ବୁଢ଼ୀ ହେଇଗଲି ନା, ଜାଣିଲ ଏଇ ଭିକିଆ ମାଗି ମାଗି କରୁ, ମୋର ଛୁଆର ପିଲାକେ ବି ପୋଷୁଛେ, ଆମ ମନୁଷ୍ୟ ବି ଥିଲା ଛୋଟା କୋଲାଟା, ସେ ବି ତ ମରିଗଲା ନା। ମୁଁ ଏବେ ଗୋଟେ ଲୋକ, ଆମେ ତିନ ମାଇ ପିଲା ଅଛୁ, ମାସକେ ନେଇକା 15 କିଲୋ ଚଉଲ କେ ତିନ ମାଇ ପିଲା ମାସ ଗୋଟେ ଖାଇ ଆସି କୁହ, ଆମର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ, ଭୂଇଁ ନାହିଁ, ଏ ମନ୍ଦିରରେ ନେଇକା ପୂଜା ବି କିଏ କରି ଆସିଲେ ଆମକେ ଦିଅନ ଭିକିଆ, ଏବେ ତ କିଏ ନାଇଁ ଆଇବାର ନା, ଡର ମାଡ଼େ ତ କିଏ ଦେବା ଆମକେ, ହଏ ଲକଡାଉନ ହେଇଛେ। ମହାମାରୀ ସମୟରେ ଏହି ଅସହାୟଙ୍କ ପ୍ରତି ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହାୟତାର ହାତ ବଢ଼ାନ୍ତା ତାହେଲେ ଭଲ ହୁଅନ୍ତା। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଫର୍କସ୍ ନ୍ୟୁଜ୍।